ଆଜି ଆମେ କୋଣ ଅଙ୍କନ ବିଷୟରେ ପଢିବା। ତ ଦେଖ, ଏ ବି ହେଉଛି ଗୋଟିଏ ରେଖା ଖଣ୍ଡ। ଏଇ ଏ ବି ରେଖା ଖଣ୍ଡ ଉପରେ ଇଏ ହେଲା ପ୍ରୋଟ୍ରାକ୍ଟର। ଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ପ୍ରଥମେ କୋଣ ଅଙ୍କନ କରି ଶିଖିବା। ତ ଏଇ ପ୍ରୋଟ୍ରାକ୍ଟର ଦେଖିବା, ମଝିରେ ଗୋଟେ ଅଛି ଜିରୋ। ଏଇ ଜିରୋ ବିନ୍ଦୁ ଉପରେ ଏ ରେଖାକୁ ରଖିବ, ଏ ଧାରକୁ ମିଶେଇକି ରଖିବ ଜିରୋ ବିନ୍ଦୁ ଉପରେ। ଜିରୋ ବିନ୍ଦୁ ଉପରେ ରଖି ସାରିଲା ପରେ ଆମେ ମନେକର 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଇଠି ଦେଖିବ, ଡାହାଣ ପଟୁ ଦେଖ, 0, 10, 20, 30, 40, 50, 60 ଲେଖାଯାଇଛି। ଏଇ 60 ସିଧା ଗୋଟେ ଗାର ପଡୁଛି। ଗାର ଉପରେ ଗୋଟେ ବିନ୍ଦୁ ଦିଅ। ଏଇ ବିନ୍ଦୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏ ବିନ୍ଦୁକୁ ଲକ୍ଷ୍ୟ କରିକି, ଏଇ ଏ ବିନ୍ଦୁରୁ ଏ ବିନ୍ଦୁକୁ ଲକ୍ଷ୍ୟ କରିକି ଗୋଟେ ଗାର ଟାଣିବା। ଟାଣିଲା ପରେ ଦେଖିବ, ଏଇଠୁ ତକ 60 ଡିଗ୍ରୀ ହବ। ତାହେଲେ ମନେକର ଏଟା ଏ ବି ଅଛି, ଏଟା ସି ଦେଲେ, ତାହେଲେ ସି ଏ ବି ଏଇ କୋଣଟା ହଉଛି 60 ଡିଗ୍ରୀ। ତ ଆମେ 60 ଡିଗ୍ରୀ ବଦଳ ଚାହିଁଲେ 70 ଡିଗ୍ରୀ କରିପାରିବା, 80 ଡିଗ୍ରୀ କରିପାରିବା, 100 ଡିଗ୍ରୀ କରିପାରିବା। ମନେକର 120 ଡିଗ୍ରୀ କରିବି କି 100 ଦେଖିବା, ଗଣିବା। ତ ଏଇ ଶୂନ ସହିତ, ଏ ବିନ୍ଦୁଟା ଏଇ ଶୂନ ସହିତ ଲଗେଇକି ରଖିଲି, ଗାର ସହିତ ଧାରାକୁ ଲଗେଇଲି। ମନେକର 0, 10, 20, 30, 40, 50, 60 ଏମିତି ଲେଖା ହେଇଛି। ଦେଖିବ, ଏଇଠି ଅଛି 120। ଏଇଠି ଗୋଟେ 120 ଉପରେ ଗୋଟେ ବିନ୍ଦୁ ଦେଲି। ଏଇ ବିନ୍ଦୁ ହେଲା 120 ଉପରେ ରହିଲା। ଏଇ 120କୁ ଲକ୍ଷ୍ୟ କରିକି, ଏ ବିନ୍ଦୁକୁ ଲକ୍ଷ୍ୟ କରିକି ଆମେ ଯଦି ଗାର ଟାଣିବା, ତାହେଲେ ଏଇଟା ଯଦି ସି ଦିଆଗଲା ଏଇ ବିନ୍ଦୁଟା, ତାହେଲେ ସି ଏ ବି ଇଏ ହେଲା 120 ଡିଗ୍ରୀ। ତ ଆମେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ 0ରୁ 180 ପର୍ଯ୍ୟନ୍ତ ଅଛି, ଲକ୍ଷ୍ୟ କର, 0ରୁ 180 ପର୍ଯ୍ୟନ୍ତ ଅଛି। ଏ ଯୋଉଠୁ ଟାଣିବା, ଯୋଉ ବିନ୍ଦୁ ଉପରେ ଆମେ କୋଣ ଅଙ୍କନ କରିବା, ସେଇ ବିନ୍ଦୁ ସିଧା ଏଇ ମଝି ଜିରୋ ବିନ୍ଦୁକୁ ରଖିବା। ତ ସେଇ ଅନୁସାରେ ଆମର ଯେତିକି ଦରକାର, 120, 140, 180 ପର୍ଯ୍ୟନ୍ତ ଯାହା ଦରକାର, ତାକୁ ସେ ଅନୁସାରେ ଚିହ୍ନ ଦେବା। ଏଇ ସାଇଡରେ ଚିହ୍ନ ଦେଇ ସାରିଲା ପରେ ତାକୁ ଏଟା ବାହାର କରିଦେବା। ବାହାର କରିସାରିକି ଆମେ ସ୍କେଲ ସାହାଯ୍ୟରେ ଯଦି ରେଖାଖଣ୍ଡ ଅଙ୍କନ କରିବା, ଆଉ ଏଇ ମଝି ଅଂଶତକ ଯାହା ହେଲା, ସେଇ ଯେତିକି ତମେ ଟାଣିଛ, ଯୋଉ ବିନ୍ଦୁ 110 କି 120ରେ ଦେଇଛ, ସେତିକି ସେ କୋଣ ହେଇଯିବ। ତେଣୁ ଆମେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ କିପରି କୋଣ ଅଙ୍କନ କରାଯାଉଛି, ମୁଁ ଟିକେ ସୂଚନା ଦେଲି। ଗୋଟିଏ ପିଲା ଲକ୍ଷ୍ୟ କର, ଆମେ 60 ଡିଗ୍ରୀ କୋଣ ଅଙ୍କନ କରୁଛେ କି 100 ଡିଗ୍ରୀ କୋଣ ଅଙ୍କନ କରୁଛେ, ପ୍ରଥମେ କୋଉ ବିନ୍ଦୁରେ କୋଣ ଅଙ୍କନ କରୁଛେ ଆଗେ ଦେଖିବା। ମନେକର ଏଇଠି ଆମେ ଏ ବିନ୍ଦୁରେ କୋଣ ଅଙ୍କନ କଲେ। ଏ ବିନ୍ଦୁରେ କୋଣ ଅଙ୍କନ କଲେ, ଏଇ ବି ଏ ବି ବାହୁରୁ କୋଣ ଷ୍ଟାର୍ଟ ହେବ। ତ ଆମେ ଏଇଠି ଜିରୋ, ଏ ବିନ୍ଦୁଟାକୁ ଜିରୋରେ ରଖିଲେ, ତ ଆମେ ଏଇ ଏ ବି ବାହୁ ଉପରେ ଶୂନ ଯୋଉଟା ଅଛି, ସେ ଶୂନଠୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଯଦି ଆମେ ଏକରୁ ଷ୍ଟାର୍ଟ କରିବା, ଏକରେ ମଧ୍ୟ ଶୂନ ଅଛି। ଦେଖ, ଉପର କୋଣରେ ଲେଖା ହେଇଛି 0, 10, 20 ଲେଖା ହେଇଛି। ଆମେ ମନେକର 60 ଡିଗ୍ରୀ କୋଣ ଅଙ୍କନ କରିବା, ତାହେଲେ ଏକରୁ ଯଦି ଗଣିବା, ଏଇଠି ହେଉଛି 60 ଡିଗ୍ରୀ। କିନ୍ତୁ ଏକରୁ ଗଣିଲେ ଏଇଠି ହେଉଛି 60 ଡିଗ୍ରୀ। ତାହେଲେ ଦିଟା 60 ଡିଗ୍ରୀ, ଦିଟା 70 ଡିଗ୍ରୀ, ଦିଟା 80 ଡିଗ୍ରୀ ଏମିତି ପାଇବା। ତ ଆମେ କୋଉ କୋରୁ ନବା, ଏଇଟା ହେଲା ବଡ଼ କଥା। ତ ଦେଖିବା, ଯୋଉ ବାହୁ ଉପରେ ଆମେ କୋଣ ଅଙ୍କନ କରିବା, ସେ ବାହୁ ଠୁ ଶୂନଠୁ ଆରମ୍ଭ କରିବା। ତେଣୁ ଏ ବି ବାହୁ ଉପରେ ଯୋଉଠି ଶୂନ ଅଛି, ସେଇଠୁ ଆମେ 60 ଡିଗ୍ରୀ କୋଣ ଅଙ୍କନ କରି 60ରେ ଦବା। ଆଉ ଏକରୁ ଶୂନ ଥିଲେ ମଧ୍ୟ ଏକରୁ ଦବା ନାହିଁ। କାହିଁକି ନା ଏକର ବାହୁରୁ, ଏକରେ ବାହୁ ନାହିଁ ଯେ ଏକରୁ ଆମେ କୋଣ ଅଙ୍କନ କରୁନେ, ଏକରୁ କୋଣ ଅଙ୍କନ କରୁଛେ। ତେଣୁ ଏକରୁ ଯୋଉ କୋଣ ଅଙ୍କନ କଲା ପରେ ଯୋଉ 10, 20, 30, 40, 50, 60, 70, 80, 90, 100 ଲେଖା ହେଇଛି, ଏଇଠି ଯୋଉ ଶୂନ ଆରମ୍ଭ, 0ରୁ ଡିଗ୍ରୀ ଆରମ୍ଭ ହେଇଛି, ଏଇ ଶୂନଠୁ ଗଣି ଗଣି ଯୋଉଠି ପହଞ୍ଚିଲା, ଏଇଠି ମନେକର 60 ଡିଗ୍ରୀରେ ପହଞ୍ଚୁଛି, ତାହେଲେ ଏଇ ସିଧା ଆମେ ଗାର ମାରିବା। କିନ୍ତୁ ଏକର ସାଇଡ୍ 0ରୁ ଗଣିଲେ ଏଇଠି 60 ଡିଗ୍ରୀ ହେଉଛି, ଏମିତି ମାରିବା ନାହିଁ, ଏଇଟା ଭୁଲ ହେଇଯିବ। ତେଣୁ ପିଲେ, ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ କିପରି କୋଣ ଅଙ୍କନ କରାଯାଉଛି, କିଛି ସୂଚନା ଦେଲି। କିନ୍ତୁ ଆମର କୋଣ ଅଙ୍କନ କମ୍ପାସ ଦ୍ୱାରା ହେବା କଥା। ମୁଁ ୟା ପରବର୍ତ୍ତୀ କମ୍ପାସ ଦ୍ୱାରା କିପରି ଭିନ୍ନ ଭିନ୍ନ କୋଣ ବା ଅଙ୍କନ କରାଯାଉଛି, ସେଟା ଶିଖେଇବି। ଆଜି ପାଇଁ ଏଇ କୋଣ ଅଙ୍କନ ଉପରେ ଏତିକିରେ ରହିଲି।